ପାଳକ ଶାଗ ସ୍ୱାସ୍ଥ୍ୟ ପାଇଁ ଏକ ଉତ୍କୃଷ୍ଟ ପୋଷକ ତତ୍ତ୍ୱରେ ପରିପୂର୍ଣ୍ଣ ସୁପର ଫୁଡ଼୍ ଅଟେ। ଏଥିରେ ଉଚ୍ଚ ସ୍ତରରେ ଭିଟାମିନ୍ସ, ଖଣିଜ ଏବଂ ଫାଇଟୋନ୍ୟୁଟ୍ରିଏଣ୍ଟସ୍ ମିଳେ। ପାଳକ ଶାଗରେ vitamin A, vitamin B2, C, vitamin E ଏବଂ ଭିଟାମିନ୍ କେ ମିଳେ। ଏହା ସହିତ iron, calcium, magnesium, manganese, phosphorus, zinc, copper, folate, protein ଏବଂ ଫାଇବର ମଧ୍ୟ ମିଳେ। ପାଳକ ଶାଗରେ କ୍ଲୋରୋଫିଲ୍ ମିଳେ। ଏହା ଯକୃତ ଏବଂ କୋଲନ୍ର ବିଷାକ୍ତ ପଦାର୍ଥ ଗୁଡ଼ିକୁ ଶରୀରରୁ ବାହାର କରିବାରେ ସାହାଯ୍ୟ କରେ। ମାଂସପେଶୀ ମଜବୁତ କରିବା ପାଇଁ ପାଳକ ଶାଗରେ ନାଇଟ୍ରେଟ୍ ଅଛି। ଏହା ମାଂସପେଶୀର କୋଶିକା ଗୁଡ଼ିକୁ ଶକ୍ତି ପ୍ରଦାନ କରେ। ପାଳକ ଶାଗ ରକ୍ତ କମିକୁ ଦୂର କରେ। ପାଳକ ଶାଗରେ ଉତ୍କୃଷ୍ଟ ବସା, ଫ୍ୟାଟ୍ ଏବଂ କୋଲେଷ୍ଟ୍ରଲ୍ ମୁକ୍ତ ଆଇରନ୍ ମିଳେ। ଲୌହ ତତ୍ତ୍ୱ ହିମୋଗ୍ଲୋବିନ୍ର ମହତ୍ତ୍ୱପୂର୍ଣ୍ଣ ଘଟକ ଅଟେ। ଏହା ଶରୀରର ଅକ୍ସିଜେନ୍ ସଞ୍ଚାଳନକୁ ସୁଚାରୁ ଭାବରେ କରେ। ଏହା ବ୍ୟତୀତ ସ୍ୱସ୍ଥ ତ୍ୱଚା, ନଖ, ବାଳ ଏବଂ ମସ୍ତିଷ୍କର କୋଶିକା ଗୁଡ଼ିକୁ ସୁରକ୍ଷା ପ୍ରଦାନ କରେ। ଆଇରନ୍ କମି କାରଣରୁ ଆନିମିଆ ରୋଗ ହୁଏ। 1 କପ୍ ପାଳକ ରସ ସେବନ କଲେ ଦୈନିକ ଆବଶ୍ୟକତାର 35% ଆଇରନ୍ ଶରୀରକୁ ମିଳେ। ପାଳକ ଶାଗ ହୃଦୟକୁ ସ୍ୱସ୍ଥ ରଖେ। ସବୁଜ ପାଳକ ଶାଗରେ ଆଣ୍ଟିଅକ୍ସିଡେଣ୍ଟ, ଭିଟାମିନ୍ ସି ଏବଂ ବିଟା କ୍ୟାରୋଟିନ୍ ପ୍ରଚୁର ମାତ୍ରାରେ ମିଳେ। ଆଣ୍ଟିଅକ୍ସିଡେଣ୍ଟ କୋଲେଷ୍ଟ୍ରଲର ହାନିକାରକ ଅକ୍ସିକରଣରୁ ରକ୍ଷା କରେ। ଏହା ହୃଦୟର ଧମନୀ ଗୁଡ଼ିକୁ ସୁରକ୍ଷା ପ୍ରଦାନ କରେ। ପାଳକ ଶାଗ ଖାଇଲେ ରକ୍ତ ସଞ୍ଚାର ଠିକ୍ ଭାବରେ ହୁଏ, ଉଚ୍ଚ ରକ୍ତଚାପ ନିୟନ୍ତ୍ରିତ ହୁଏ ଏବଂ ହୃଦୟର ସ୍ୱାସ୍ଥ୍ୟ ପାଇଁ ଲାଭପ୍ରଦ ଅଟେ। ପାଳକ ଶାଗ ଖାଇଲେ କ୍ୟାନ୍ସର ରୋକିବା ପାଇଁ ସହାୟକ ହୁଏ। ପାଳକ ଶାଗ ସହିତ ଗାଜର ମିଶାଇ ସପ୍ତାହରେ 2-3 ଦିନ ଖାଇଲେ ସ୍ତନ କ୍ୟାନ୍ସର ରିସ୍କ 43% କମ୍ ହୁଏ। ପାଳକ ଶାଗ ଶରୀରର ଫୁଲା କମ୍ କରେ। ପାଳକ ଶାଗରେ ଆଣ୍ଟି କ୍ୟାନ୍ସର ଏବଂ ଆଣ୍ଟି ଇନଫ୍ଲେମେଟୋରୀ ଗୁଣ ମିଳେ। ଏହା ଶରୀରରେ ଜଳନ ଏବଂ ଫୁଲା କମ୍ କରିବାରେ ସାହାଯ୍ୟ କରେ। ଏହା ଗଠିଆ ବାତ ରୋଗ, ଆର୍ଥ୍ରାଇଟିସ୍, ଆସ୍ଥମା ଏବଂ ମାଇଗ୍ରେନ୍ ପେନ୍ରୁ ରକ୍ଷା କରେ। ପାଳକ ଜୁସ୍ ହାଇ ବ୍ଲଡ଼ ପ୍ରେସରକୁ ନିୟନ୍ତ୍ରଣ କରେ। ପାଳକ ଶାଗରେ ଉଚ୍ଚ ମାତ୍ରାରେ ପୋଟାସିୟମ୍ ଏବଂ କମ୍ ମାତ୍ରାରେ ସୋଡ଼ିୟମ୍ ମିଳେ। ଏହା ଉଚ୍ଚ ରକ୍ତଚାପକୁ କମ୍ କରିଦିଏ। ଚକ୍ଷୁ ସ୍ୱାସ୍ଥ୍ୟ ପାଇଁ ପାଳକରେ ବିଟା କ୍ୟାରୋଟିନ୍, ଲ୍ୟୁଟିନ୍ ଏବଂ ଜିଆକ୍ସଟିନ୍ ମିଳେ। ଏହା ଚକ୍ଷୁ ସ୍ୱାସ୍ଥ୍ୟ ପାଇଁ ଲାଭପ୍ରଦ ଅଟେ। ଏହା ମୋତିଆବିନ୍ଦୁ ଦୂର କରିବାରେ ସହାୟକ ଅଟେ। ହେଲ୍ଦି ବ୍ରେନ୍ ପାଇଁ ପାଳକ ଶାଗ ଏକ ଅଦ୍ଭୁତ ଭୋଜନ ଅଟେ। ଏହା ମସ୍ତିଷ୍କ ସ୍ନାୟୁ ଗୁଡ଼ିକୁ ସୁରକ୍ଷା ପ୍ରଦାନ କରେ, ମେମୋରି ପାୱାର ବଢ଼େ, ମସ୍ତିଷ୍କକୁ ଶାନ୍ତି ପ୍ରଦାନ କରେ ଏବଂ ପାଗଳାମି ରୋଗ ଦୂର ହୁଏ। ହାଡ଼ ରୋଗ ପାଇଁ ପାଳକ ଶାଗରେ ଥିବା ଭିଟାମିନ୍ କେ ଏବଂ କ୍ୟାଲସିୟମ୍ ହାଡ଼ ଗୁଡ଼ିକୁ ସୁରକ୍ଷା ପ୍ରଦାନ କରେ। ପାଳକ ଶାଗରେ ଏତେ ଗୁଡ଼ିଏ ଭଲ ଗୁଣ ହେବା ସହିତ କିଛି ସାଇଡ଼୍ ଏଫେକ୍ଟ ମଧ୍ୟ ହୁଏ। ପାଳକ ଶାଗ ଅଧିକ ଖାଇଲେ ଶରୀରର ଖଣିଜ ତତ୍ତ୍ୱକୁ ଅବଶୋଷିତ ବାଧା ଉତ୍ପନ୍ନ ହୁଏ। ପାଳକ ଅଧିକ ଖାଇଲେ ପେଟ ଯନ୍ତ୍ରଣା, ଗ୍ୟାସ୍ ହୋଇପାରେ, ଡାଇରିଆ, କିଡ଼ନୀ ଷ୍ଟୋନ୍ ମଧ୍ୟ ହୋଇପାରେ। ଗଠିଆ ରୋଗ ହେବାର ସମ୍ଭାବନା ବଢ଼ିଯାଏ। ଯେଉଁମାନେ ରକ୍ତ ପତଳା ହେବା ପାଇଁ ଔଷଧ ଖାଉଛନ୍ତି ଏବଂ ଯେଉଁମାନେ ପିତ୍ତାଶୟ ରୋଗରେ ପୀଡ଼ିତ ଅଛନ୍ତି, ସେମାନେ ପାଳକ ଶାଗ ଖାଇବା ଉଚିତ ନୁହେଁ। ଧନ୍ୟବାଦ।